ଅଇ ଉଛୁଳା ନଈରେ ଥରେ ଦାସୀ ବାବୁଙ୍କର ଛତାଟା ଭାସି ଯାଉଥିଲା। ମୁଁ ନଈକୁ ଓହ୍ଲେଇ ଛତାଟାକୁ ଗୋଟେ ଆଣିଲି। ଦାସୀ ବାବୁ କହିଲେ, ଆରେ ତୋର ଯଦି ସେ ନଈରେ କ'ଣ ହେଇଯାଇଥାନ୍ତା ମୁଁ ତୋ ବାପୁକୁ କ'ଣ ଉତ୍ତର ଦେଇଥାନ୍ତି? ସେଇଟା ମୁଁ ଗର୍ବରେ କହିଲି, ମୁଁ ସେଇଠି ଜୀବନ ଚାଲିଯାଇଥିଲେ ମଧ୍ୟ ମୁଁ ଗର୍ବ କରିଥାନ୍ତି। ଏମିତିରେ ଦାସ ବାବୁ ତ ଜାଣିଥିବୁ, ଉତ୍କଳମଣି ଆଉ କେହି ନୁହଁ, ଗୋପବନ୍ଧୁ ଦାସ। ମୋର ଉପସ୍ଥିତିରେ ଜଣଙ୍କର ବିନା କାରଣରେ ଜଣକୁ ମାରିବାକୁ ବସିଛ, ମୁଁ କିଛି କରିବି? କିଛି ଶୁଭିଲାନି। କ'ଣ କହିଲୁ? ମାରିବ? ବିଜୁକୁ ମାରିଲା ବେଳେ ଏଠି କେହି ଜନ୍ମ ନେଇନାହାନ୍ତି। କାର ଦମ ଅଛି? ରାଇଟ୍, ମନେ ରଖ।